नमस्कार अर्गस अपडेट सहित तो पूर्व बुलेटिन रही वर्तमान समय अनेक दमदार खबर ताप नजर पकाइबा। प्रथमे हेडलाइंस, बालेश्वर में विपद संकेत टपिला सुवर्णरेखा, तलिया अंचल बन्या आशंका, राजघाट में 10.45 मीटर उपरे जलस्तर, बालियापाल और भोगराई ब्लक तलिया अंचल बढ़ला विपद। कमुची पॉजिटिव का संख्या, कमुनी मृत्यु, पुणी 67 जीवन नेला भाइरस, खोर्धारु 12 और सुंदरगढ़ 11 मृतक। सेपटे राज्य में 24 घंटा 1032 को खसला पॉजिटिव का संख्या, खोर्धारु 237, कटकु 154 नुआ पॉजिटिव। आज राज्य में कोहल है कोरोना कटकणा, कटक पुरी और भुवनेश्वर में मॉल हॉल खोलिबा को अनुमति, राति 8टा जाए खोल दुकान, 50% क्षमता को नहीं चलो होटेल और रेस्टोरेंट। पुणी निराश कले दुति चांद, 100 पर 200 मीटर भी परवर्ती राउंड को करें क्वालिफाए, 23.85 सेकेंड टाइमिंग सह हिट्रे शेष स्थान में। सेपटे आज आक्सन में महिला हॉकी टीम और कमलप्रीत कौर। नीलगिरी धरा पड़ा लघु खनिजर चोरा चलाण, एसडीपीओं राति पेट्रोलिंग बेले धरा पड़ा कारबार, 8 जन को अटक रखी पुलिस पचराउचरा, कारबार पछे बड़ हाथ संप्रुक्ति सन्देह। केन्द्रापड़ा आतंक राज, बीजेपी जिला संपादकों एसपी स्टेनो, शारदा प्रसाद सामलों आक्रमण, कतुरी आक्रमण में हाथ गोड़ छाती और पापुली क्षत, गुरुतर अवस्था रे पाटकुरा गोष्ठी स्वास्थ्य केंद्र रे भर्ती। डिजिटल इंडिया दिगरे आउ एक पाद, आज ई रूपी को लॉन्च करेंगे प्रधानमंत्री नरेंद्र मोदी, डिजिटल पेमेंट पे कैशलेस एवं कंटाक्टलेस रहिबो माध्यम, उपकृत हेबे साधारण जनता। एवं बाहरीन हॉस्पिटल में गुरुतर अवस्था रे ओडिया श्रमिक, सहायतार हाथ बढ़ाइले बाहरीन ओडिया समाज प्रतिष्ठाता डॉक्टर अरुण कुमार प्रहरास, कहले ओडिया भाई को जीवन बचाइबा यथासंभव उद्यम करी। देखो संपूर्ण खबर। एसीएफ सौम्यरंजन महापात्र मृत्यु मामला, विश्वस्त सूत्रों मिलता सूचना अनुसार विद्याभारती पचराउचरा कर पुलिस, पुणि तदंत विद्याभारती घर को जीव पारलाखेमुनि पुलिस, एवं पर्यंत मिलता समस्त तथ्य को नहीं पचराउचरा कर पुलिस। बड़ खबर आसी पहुंची वर्तमान समय में एसीएफ सौम्यरंजन मृत्यु मामलें विद्याभारती पुणि थे पचराउचरा कर पुलिस, और पचराउचरा करने विद्याभारती घर को जीव पारलाखेमुनि पुलिस, उदला जा पुलिस पुणि सत खोज। तो बड़ खबर जहाँ वर्तमान समय आसी पहुंचुची एसीएफ सौम्यरंजन महापात्र मृत्यु मामलें, उदला जा पुणि सत खोज पारलाखेमुंडी पुलिस, और विद्याभारती पचराउचरा कर सूचना आसी पहुंचुची, विद्याभारती जेरा कर पुलिस। एसीएफ सौम्यरंजन मृत्यु मामला को नहीं एपर्यंत रहस्य घेर थे पर लोके केउटना केउटि तदंत दाबी करुछंती जे प्रकृत रहस्य सामना को आसु, और जे दोषी ताकू दंड मिलु। जितेन्द्र बारिक आम प्रतिनिधि फोनलाइन अच्छा अधिक सूचना पर जितेन्द्र, पुणी सत खोज पारलाखेमुंडी पुलिस, केत पहुंच विद्याभारती घरे, केतजिया टीम जीव, कौन सूचना आसू? देखो तो अपूर्व एसीएफ सौम्यरंजन महापात्र रहस्यजनक मृत्यु घटना अधिक खोड़ताल आज गत राति पालाखेड गोटे टीम बाहरी मयूरभंज जिला कप्तीपदा अंचल को बाहरी, सेठ सौम्यरंजन महापात्र पत्नी विद्याभारती घर को जा पुणी थे पचराउचरा कर सत उगड़ा चेष्टा कर पालाखेड पुलिस तदंतकारी टीम जो जाती से पुलिस कौन सूचना देना कि गणमाध्यम कौन प्रकार सूचना देनी, केवल विश्वस्त सूत्र जहां खबर पाई ए घटना सौम्यरंजन महापात्र जो परिवार लोक जो अभियोग करते से जो विद्या सौम्यरंजन पत्नी विद्याभारती रही घटना संपर्क में पचराउचरा कर गत जुलाई 18 तारीख दिन मयूरभंज जिला को जाते कप्तीपदा मध्य जाते पारखंड टीम जा पचराउचरा करते से पुलिस मोबाइल और अनेक गुरुत्वपूर्ण तथ्य जबत कर किंतु से तथ्य अधिक
ତାପରେ ମଧ୍ୟ ଚିଠି ବହୁତ ଆସିଥିଲା, ବିଭିନ୍ନ ଲୋକଙ୍କ ନାଁ ମଧ୍ୟ ଆସିଥିଲା। ତାପରେ ପୋଲିସ ସେ ଦିଗରେ ମଧ୍ୟ 4ଟି ଜିଲ୍ଲା ମଧ୍ୟ ଗସ୍ତ କରିସାରିଛି। ପାରାଖିନ୍ଦ ଚାରିଜଣ ଯୋଉ ଟିମ୍ ଅଛନ୍ତି, ପୋଲିସ ଯୋଉ ଯାଞ୍ଚ ମଧ୍ୟ କରିସାରିଛି, ଆଉ ଅଧିକ ପଚରା ଉଚରା କରିବା ପାଇଁ ତଦନ୍ତକାରୀ ଟିମ୍ ପୁଣି ଥରେ ମୟୂରଭଞ୍ଜ ଗସ୍ତ କରିଛି। ଯଦିଓ ପୋଲିସ ପାଖରେ କୌଣସି ପ୍ରକାର ପ୍ରତିକ୍ରିୟା ପାଇପାରିନି କି ତଦନ୍ତର ଦିଗ ମଧ୍ୟ ସଠିକ୍ ଦିଗରେ ପହଞ୍ଚିପାରିନି। ଟିମ୍ ଯାଉଥିବା କିଛି ସୂଚନା ମଧ୍ୟ ଗଣମାଧ୍ୟମକୁ କିଛି ଜଣାଇ ନାହାନ୍ତି। ଅପୂର୍ବ ଓକେ, ତ କେତେ ଜଣ ଟିମ୍ ଯାଉଛି ସେ ନେଇ କୌଣସି ସୂଚନା ଆସିପାରୁନାହିଁ, କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ପ୍ରଳାକ୍ଷମୁଣ୍ଡି ପୋଲିସ ବର୍ତ୍ତମାନ ବିଦ୍ୟାଭାରତୀଙ୍କ ଘରକୁ ଯାଇ ପଚରାଉଚରା କରିବ। ଜିତେନ୍ଦ୍ର, ଏପର୍ଯ୍ୟନ୍ତ ଘଟଣା ବେଶ୍ ରହସ୍ୟାବୃତ ହୋଇ ରହିଛି, ପରିବାର ଲୋକେ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି। ସେବେଳେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛି ପୋଲିସ, ଯେତେବେଳେ ମୁଖ୍ୟ ଅଭିଯୋଗକାରୀଙ୍କ ଭିତରୁ ଜଣଙ୍କୁ କ୍ଲିନ୍ ଚିଟ୍ ଦିଆଯାଇ ସରିଛି, ସେତେବେଳେ ତଦନ୍ତକୁ କେଉଁଭଳି ଭାବେ ଆଗକୁ ବଢ଼ାଯିବ, ପ୍ରକୃତ ସତ କେଉଁଭଳି ସାମ୍ନାକୁ ଆସିବ, ଏଥିରେ ଆଶଙ୍କା ରହୁଛି ନା ରହୁନାହିଁ? ନିଶ୍ଚିତ ଭାବେ ଅପୂର୍ବ, ଯଦିଓ ପୋଲିସ ପୋଲିସକୁ ତଦନ୍ତକାରୀ ଭାବେ କ୍ରାଇମବ୍ରାଞ୍ଚର ସହାୟତା ମିଳୁଛି, ଏଯାବତ୍ ଦୁର୍ଘଟଣା ନା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ ଏହା ସ୍ପଷ୍ଟ କରିପାରୁନି। ପୋଲିସ ଚାରିଜଣିଆ ପୋଲିସ ଯୋଉ 4ଟି ଜିଲ୍ଲା ଗସ୍ତ କରିସାରିଛି, କିନ୍ତୁ କୌଣସି ପ୍ରକାର ସୁରାଗ ପାଇନି ପାରାଖଣ୍ଡ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ। ଅପୂର୍ବ ବହୁତ, ତ ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଏ ନେଇ ତମାମ ଅପଡେଟ୍ ଦେଉଥିଲେ ଯେ ବିଦ୍ୟାଭାରତୀଙ୍କ ଘରକୁ ଯିବ ପାରାଳାଖିମୁଣ୍ଡି ପୋଲିସ, ଯାହା ସୂଚନା ଆସି ପହଞ୍ଚୁଛି ଯେ ପୁଣି ଥରେ ବିଦ୍ୟାଭାରତୀଙ୍କୁ ପାରାଳାଖିମୁଣ୍ଡି ପୋଲିସ ପଚରାଉଚରା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଏ ନେଇ ଅଧିକ ସୂଚନା ଦେଉଥିଲେ। ତ ଅଲମ୍ପିକ୍ସରୁ ଆସି ପହଞ୍ଚୁଛି ବର୍ତ୍ତମାନ ସମୟର ବଡ଼ ଖବର, ଭାରତୀୟ ମହିଳା ହକି ଦଳ ଅଷ୍ଟ୍ରେଲିଆକୁ 1-0 ଗୋଲ୍ରେ ପରାସ୍ତ କରିଛି, ଆଉ ଅଲମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍, ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍। 1-0 ଗୋଲ୍ରେ ଅଷ୍ଟ୍ରେଲିଆକୁ ହରାଇ ସେମିରେ ପ୍ରବେଶ କରିଛି ଭାରତୀୟ ହକି ଟିମ୍, ପଦକ ବା ମେଡାଲ ଜିତିବାର ଆଉ ଏକ ପାଦକୁ ଆଗେଇଛି ଭାରତୀୟ ହକି ଟିମ୍। 1980 ପରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଟିମ୍ ଅଲମ୍ପିକ୍ସର ସେମିରେ ପହଞ୍ଚିଛି, ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଆଜି 1-0 ପରାସ୍ତ କରିଛି ଭାରତୀୟ ମହିଳା ହକି ଟିମ୍। ଏଥିସହିତ ଗତକାଲି ପୁରୁଷ ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଆଜି ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି, ଏବଂ ମେଡାଲ ଆଶା ଆଉ ପାଦେ ଆଗକୁ ବଢ଼ିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଅଷ୍ଟ୍ରେଲିଆକୁ 1-0 ଗୋଲ୍ରେ ମାତ୍ ଦେଇଛି ଭାରତୀୟ ମହିଳା ହକି ଟିମ୍। ସୁଶାନ୍ତ ସାହୁ ଆମ ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୁଶାନ୍ତ, ଏକ ବଡ଼ ସଫଳତା କୁହାଯାଇପାରେ, ପାଖାପାଖି 3-4 ଦଶନ୍ଧି ପରେ ଭାରତୀୟ ମହିଳା ହକି ଟିମ୍ ସେମିରେ ପହଞ୍ଚିଛି, ଆଉ ମେଡାଲ ଆଶା ବି ବଢିଛି। ନିଶ୍ଚିତ ଭାବେ ଦେଖିବା, ଏଟା ଗୋଟେ ଏକ ପ୍ରକାର ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍, ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି। ଆପଣ ପୁରା ଯଦି ଟୁର୍ଣ୍ଣାମେଣ୍ଟକୁ ଦେଖିବେ, ପ୍ରଥମ 3ଟି ମ୍ୟାଚ୍ ଭାରତୀୟ ମହିଳା ହକି ଦଳ ଯୋଉଭଳି ଭାବେ ପରାଜୟ ବରଣ କରିଥିଲା, ସେତେବେଳେ ଲୋକଙ୍କର ଆଶା ନଥିଲା ଭାରତୀୟ ମହିଳା ହକି ଦଳ ପୁଣି ଥରେ ବ୍ୟାକ୍ କରିବ ଏବଂ ଏଇଭଳି ଭାବେ ପରଫର୍ମାନ୍ସ ଦେବ। ଆପଣ ଦେଖିଥିବେ ଲିଗ୍ ପର୍ଯ୍ୟାୟରେ ବ୍ୟାକ୍ ଟୁ ବ୍ୟାକ୍ ୱିନ୍ କଲା ଭାରତୀୟ ମହିଳା ହକି ଦଳ, ତା ସହିତ ଯୋଉ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5-3 ବିଜୟ କରିଥିଲା, ଏବଂ ବନ୍ଦନା କାଟିଆଙ୍କ ହାଟ୍ରିକ୍ ବଳରେ ମଧ୍ୟ ଭାରତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ତେବେ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଯିଏକି ଅଲମ୍ପିକର 3-3 ଥର ଅଲମ୍ପିକର ଗୋଲ୍ଡ ମେଡାଲିଷ୍ଟ ଦଳ ସମ୍ମୁଖରେ ଥିଲା, ତେବେ ନିହାତି ଭାବେ ଆପଣ ଦେଖୁଥିବେ ଯଦି 4ଟି କ୍ୱାର୍ଟର ଦେଖିବେ, ପ୍ରଥମ କ୍ୱାର୍ଟରଟି 0-0 ସମାପ୍ତ ହୋଇଥିଲା, ଉଭୟ ଦଳ କୌଣସି ଦଳ ଗୋଲ୍ ସ୍କୋର କରିବାକୁ ବିଫଳ ହୋଇଛି। ଅନ୍ୟପକ୍ଷରେ ଆପଣ ସେକେଣ୍ଡ କ୍ୱାର୍ଟର ଯେତେବେଳେ ଆରମ୍ଭ ହୋଇଥିଲା, ଭାରତୀୟ ଦଳକୁ ଗୋଟେ ପେନାଲ୍ଟି ସୁଟ୍ ଆଉଟ୍ ମିଳିଥିଲା। ଏଇ ଯୋଉ ଟୋଟାଲ ଅଲମ୍ପିକରେ ଦେଖିବେ, ଭାରତୀୟ ଦଳକୁ ଯେତେ ବି ପେନାଲ୍ଟି ସୁଟ୍ ଆଉଟ୍ ମିଳିଛି, ଭାରତୀୟ ଦଳ ଭଲ ପ୍ରଦର୍ଶନ କରିନାହାନ୍ତି। ତେଣୁ ଆପଣ ଦେଖିଥିବେ ପୂର୍ବ ମ୍ୟାଚ୍ ଯୋଉ ରହିଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏବଂ ଆୟର୍ଲାଣ୍ଡ ବିପକ୍ଷରେ ଯେତିକି ମିଳିଥିଲା ପେନାଲ୍ଟି ସୁଟ୍ ଆଉଟ୍, ସେତେ ସଂଖ୍ୟକ ଭାରତୀୟ ଖେଳାଳିମାନେ ଗୋଲ୍ ଆଉଟ୍ କରିପାରିନଥିଲେ। ମାତ୍ର ଦ୍ୱିତୀୟ କ୍ୱାର୍ଟରରେ ଯୋଉ ପେନାଲ୍ଟି ସୁଟ୍ ଆଉଟ୍ ମିଳିଥିଲା, ତାକୁ ଭାରତୀୟ ମହିଳା ହକି ଦଳର ଗୁରୁଜିତ କୌର ତାକୁ ଗୋଲ୍ରେ ପରିଣତ କରିଦେଇଥିଲେ, ଯାହାଫଳରେ ଭାରତ 1-0 ଆଗୁଆ ରହିଥିଲା। ଅନ୍ୟପଟେ ତାପରେ ଆଉ ଯୋଉ 2ଟି କ୍ୱାର୍ଟର ଖେଳା ଯାଇଥିଲା, ସେ 2ଟି କ୍ୱାର୍ଟରରେ କୌଣସି ଦଳ ଗୋଲ୍ ସ୍କୋର କରିବାରେ ବିଫଳ ହୋଇଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍ଟିକୁ 1-0 ଗୋଲ୍ରେ ଯିବା ସହିତ ସେମିଫାଇନାଲରେ ପ୍ରବେଶ କରିଛି। ନିହାତି ଭାବେ କହିବା, ଆପଣ ଶୁଣିଥିଲେ
ଗତକାଲି ମଧ୍ୟ ଭାରତୀୟ ପୁରୁଷ ହକି ଦଳ ଯୋଉଭଳି ଭାବେ ଆଚିଭମେଣ୍ଟ କରିଥିଲେ ଏବଂ 49 ବର୍ଷ ପରେ ସେମାନେ ମଧ୍ୟ ସେମିଫାଇନାଲ ଅଲମ୍ପିକର ସେମିଫାଇନାଲରେ ପ୍ରବେଶ କରିଥିଲେ, ସେହିଭଳି ମହିଳା ହକି ଦଳ ମଧ୍ୟ ଆଜି ଚମତ୍କାର ପରଫର୍ମାନ୍ସ ଦେଖାଇଛନ୍ତି ଏବଂ 3 ଥର ଯିଏ ଅଲମ୍ପିକର ଗୋଲ୍ଡ ମେଡାଲିଷ୍ଟ ଦଳ ଅଷ୍ଟ୍ରେଲିଆ ଦଳ, ଯିଏକି ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ କୁହାଯାଉଥିଲା ୱାନ୍ ଟାଇପ୍ ଅଫ୍ ଫେଭରାଇଟ୍ ଟିମ୍, ନିହାତି ଭାବେ ତାଙ୍କୁ ମଧ୍ୟ ହରାଇକି ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ଆମେ ମଧ୍ୟ ଆଶା କରିବା ସେମିଫାଇନାଲରେ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରି ଭାରତୀୟ ଦଳ ପଦକ ଜିତୁ। ଅପୂର୍ବ ସୁଶାନ୍ତ, ଭାରତୀୟ ହକିର ସ୍ୱର୍ଣ୍ଣିମ ଦିନ ପୁଣି ଥରେ ଫେରୁଛି, ଏହା କୁହାଯାଇ ପାରେ ପ୍ରଥମେ ପୁରୁଷ ହକି ଟିମ୍ ସେମିରେ ପ୍ରବେଶ କଲା ଏବଂ ଏବେ ମହିଳା ହକି ଟିମ୍ ମଧ୍ୟ ସେମିରେ ପହଞ୍ଚିଛି। ନିହାତି ଭାବେ କହିବାକୁ ଗଲେ ଭାରତ ଦଳର ରାଙ୍କିଙ୍ଗ ଦେଖନ୍ତୁ, ଭାରତୀୟ ମହିଳା ଦଳର ରାଙ୍କିଙ୍ଗ ଦେଖନ୍ତୁ, ଭାରତୀୟ ମହିଳା ଦଳ ବିଶ୍ୱ ରାଙ୍କିଙ୍ଗରେ 9 ନମ୍ବରରେ ଅଛି। ମାତ୍ର ବିଗତ କିଛି ଦିନ ଦେଖିବେ, ବିଶେଷ ଭାବେ ରିଓ ଅଲମ୍ପିକରେ ଆପଣ ଦେଖିଥିବେ ଭାରତୀୟ ମହିଳା ହକି ଦଳ ଯୋଉଭଳି ଭାବେ ଲଜ୍ଜାଜନକ ପ୍ରଦର୍ଶନ କରିଥିଲା, ଏମିତିକି ଆମେରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭାରତୀୟ ମହିଳା ହକି ଦଳ ପରାଜୟ ବରଣ କରିଥିଲା। ତେଣୁ ସେହିପରଠାରୁ ଦେଖିବେ ଭାରତୀୟ ମହିଳା ହକି ଦଳ କୋଭଳି ଭାବେ ଉନ୍ନତି ହେଇଛି, ତା ସହିତ ବିଶେଷ ଭାବେ ଖେଳାଳିଙ୍କ ଫିଟନେସ୍ ଲେବୁଲ ମଧ୍ୟ ବଢିଛି। ଏହା ଯଦି ଦେଖିବା ଆପଣ ଆଜି ମଧ୍ୟ ମ୍ୟାଚରେ ଦେଖନ୍ତୁ ଭାରତୀୟ ଦଳ ଗୋଟେ ପେନାଲ୍ଟି ସୁଟ୍ ଆଉଟ୍ ପାଇଥିଲା ଏବଂ ତାକୁ ଗୋଲ୍ରେ ପରିଣତ କରିଦେଇଥିଲା, ସେହିଭଳି ଭାବେ ଅଷ୍ଟ୍ରେଲିଆକୁ 7-7 ପେନାଲ୍ଟି ସୁଟ୍ ଆଉଟ୍ ମିଳିଥିଲା, ମାତ୍ର ଭାରତୀୟ ଡିଫେଣ୍ଡର ତାକୁ ନାକଚ କରିଦେଇଥିଲେ। ବିଶେଷ ଭାବେ ଆଜି ମ୍ୟାଚରେ ଓଡ଼ିଆ ଝିଅ ଦିବ୍ୟେଶ ଏକରାଙ୍କ ପ୍ରଦର୍ଶନ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା, ବିଶେଷ ଭାବେ ଜଣେ ଡିଫେଣ୍ଡର ଭାବେ ଖେଳୁଥିବା ଦିବ୍ୟେଶ ଅନେକ ଗୋଲ୍ ବଞ୍ଚାଇଛନ୍ତି ଏବଂ କହିବାକୁ ଗଲେ ଏଇ ଯୋଉ ବିଜୟରେ ମଧ୍ୟ ଏକ ପ୍ରମୁଖ ଭୂମିକା ନେଇଛନ୍ତି କହିଲେ ଅପୂର୍ବ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଉଭୟ ଦଳ ବର୍ତ୍ତମାନ ଉଭୟ ପୁରୁଷଙ୍କ ଦଳ କଥା କହିବା ମହିଳାଙ୍କ ଦଳ କଥା କହିବା ବର୍ତ୍ତମାନ ଉଭୟ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି, ତେଣୁ ଆମେ ମଧ୍ୟ ଆଶା କରିବା ଯେ ଉଭୟ ଦଳ ମଧ୍ୟ ମେଡାଲ ଜିତି ଫେରିବା ପାଇଁ। ବିଲକୁଲ, ତ ଭାରତୀୟ ମହିଳା ହକି ଟିମ୍କୁ ବଡ଼ ସଫଳତା, ଅଲମ୍ପିକ୍ସର ସେମିରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0 ଗୋଲ୍ରେ ପରାସ୍ତ କରିବା ସହିତ ସେମିରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍, ଏବଂ ଯାହା ଆଶା କରାଯାଉଛି ଯେ ଚଳିତ ଅଲମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ ଭାରତକୁ ଏକ ପଦକ ବିଜୟୀ କରାଇବ। ପୂର୍ବରୁ ଭାରତୀୟ ପୁରୁଷ ହକି ଟିମ୍ ପ୍ରବେଶ କରିସାରିଥିବା ବେଳେ ସେମିରେ, ଆଜି ଭାରତୀୟ ମହିଳା ହକି ଟିମ୍ ସେମିରେ ପ୍ରବେଶ କରିଛି, ଆଉ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଯେହେତୁ 1-0 ଗୋଲ୍ରେ ପରାସ୍ତ କରିଛି, ତେଣୁ ସମଗ୍ର ଭାରତୀୟବାସୀ ହକି ପ୍ରେମୀ ଆଶାବାଦୀ ଯେ ଚଳିତ ଥର ହକିରେ ଭାରତକୁ 2-2 ପଦକ ମିଳିବ। ଗୋଟେ ପଦକ ପୁରୁଷ ହକି ଟିମ୍ ଆଣିଦେବେ, ଆଉ ଗୋଟେ ପଦକ ଭାରତୀୟ ମହିଳା ହକି ଟିମ୍ ଆଣିଦେବେ, ଏ ଆଶା ବର୍ତ୍ତମାନ ସମଗ୍ର ଭାରତୀୟ କ୍ରୀଡ଼ାପ୍ରେମୀ ଆଉ ହକି ପ୍ରେମୀଙ୍କ ମଧ୍ୟରେ। ସୁବର୍ଣ୍ଣରେଖାରେ ବିପଦ ସଙ୍କେତ ଛୁଇଁଲା ଜଳସ୍ତର, ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଜଳେଶ୍ୱର ରାଜଘାଟଠାରେ ବିପଦ ସଙ୍କେତ 10.36 ମିଟର ଟପିଛି। ଆଜି ସକାଳ 7 ସୁଦ୍ଧା ବନ୍ୟା ପାଣି ବିପଦ ସଙ୍କେତ 10.45 ମିଟର ଉପରେ ପ୍ରବାହିତ ହେଉଛି, ଯାହାକୁ ନେଇ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ଦେଖାଦେଇଛି। ବାଲିଆପଡ଼ା ବ୍ଲକର ତଳିଆ ଅଞ୍ଚଳରେ ଥିବା କୁଦମାନସିଂ, ସୂର୍ଯ୍ୟପୁର, ଗୁଣୁପୁର, ଆଠବଟିଆ, ଶୁଙ୍ଗମୁହ, ବିଷ୍ଣୁପୁର, ଅସ୍ତି, ମଧୁପୁରାରେ ପାଣି ପଶି ରାସ୍ତା ବୁଡ଼ିଛି। ତ ସୁବର୍ଣ୍ଣରେଖା ନଦୀରେ ପଢ଼ୁଛି ପାଣି, ବନ୍ୟା ଆଶଙ୍କା ବିଶେଷ ଭାବେ ପ୍ରଭାବିତ ହେବ ବାଲିଆପଡ଼ା ବ୍ଲକର 5 ପଞ୍ଚାୟତ ଓ ଭୋଗରାଇର 5 ପଞ୍ଚାୟତ। ନଦୀର ଉପର ମୁଣ୍ଡରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ଗତ 31 ତାରିଖ ଗଲୁଡିହି ବ୍ୟାରେଜ 10 ଗେଟ୍ରୁ 2 ମିଟର ଲେଖାଏଁ ଓ ଚାଣ୍ଡେଲିଠାରେ ଗୋଟିଏ ଗେଟ୍ରେ 3 ମିଟର ଖୋଲାଯାଇଥିଲା। ଜଳେଶ୍ୱର ସ୍ଥିତ ରାଜଘାଟଠାରେ ବିପଦ ସଙ୍କେତ 10.36 ଥିବାବେଳେ ସତର୍କ ସୂଚନା 9.45 ମିଟର ରହିଛି। ଗୋପବନ୍ଧୁ ଆମ ପ୍ରତିନିଧି ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଗୋପବନ୍ଧୁ, ବାଲେଶ୍ୱର ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଆଶଙ୍କା, ଝାଡ଼ଖଣ୍ଡର ପାଣି ବର୍ତ୍ତମାନ ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି କରିଥିବା ବେଳେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଏହାର ମୁକାବିଲା ପାଇଁ? ଦେଖନ୍ତୁ ଅପୂର୍ବ, ଯେଉଁ ବନ୍ୟା ଆଶଙ୍କା କୁହାଯାଉଥିଲା ବର୍ତ୍ତମାନ ବାଲିଆପାଳ ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିସାରିଲାଣି ଏବଂ ଯାହା ଆମ ପାଖରେ ସୂଚନା ରହିଛି ପାଖାପାଖି 7 ପଞ୍ଚାୟତ ଯାହା ରହିଛି ବାଲିଆପାଳରେ 5 ପଞ୍ଚାୟତ ଏବଂ ଭଗରାଇ ବ୍ଲକର ଯେଉଁ ତଳିଆ ଅଞ୍ଚଳ ରହିଛି 2 ପଞ୍ଚାୟତ ବର୍ତ୍ତମାନ ପାଣି ଘେର ରହିଛି। ତେବେ ଆମେ ଆମ ସହିତ ଅଛନ୍ତି ବାଲିଆପାଳରେ କିଛି ଅଞ୍ଚଳବାସୀ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଆଉ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖେଇ ପାରୁଥିବେ ସହଯୋଗରେ ଦେଖାଉଛନ୍ତି ବର୍ତ୍ତମାନ ରହିଛି ଯେଉଁ ପାଣି ଘେର ରହିଛି ପଞ୍ଚାୟତ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛନ୍ତି। ଲୋକମାନେ ଯେଉଁ ସକାଳୁ ଘରୁ ବାହାରି ଆସିଥିଲେ ନିଜ ନିଜର କର୍ମ ପାଇଁ କାମ ପାଇଁ କି ମାର୍କେଟିଂ ପାଇଁ ବାହାରି ଆସିଥିଲେ କିନ୍ତୁ ଯିବା ବେଳକୁ ରାସ୍ତା ଉପରେ ସବୁ ପାଣି ହେଲାଣି। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା କ'ଣ କହିବେ, କେତେଟା ଗାଁ ଯେଉଁ ରହିଛି ପାଖାପାଖି କେତେ ଗାଁ ସବୁ ରହିଛି ବର୍ତ୍ତମାନ ପାଣି ମାଗଣାରେ? ଏଇଭଳି ଭାବେ ନିକଟ ଅତୀତର ଇଏସ୍ ଯୋଗୁଁ ମଧ୍ୟ ଏଇଭଳି ହେଇଥିଲା, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲା କି ନାହିଁ?
ନାଇଁ ଏପର୍ଯ୍ୟନ୍ତ ତ କିଛି ପହଞ୍ଚି ନାହିଁ। ଗତ ଥର ଯୋଉ ପାଣି ଆସିଥିଲା ଅପପାଣି ସେଥିରେ ପ୍ରଶାସନ କିଛି ଡିକ୍ଲିୟର କରିଥିଲା, ଏଇଟା ମଧ୍ୟ କିଛି ଡିକ୍ଲିୟର କରିନଥିଲା ଯାହାକି ଆମେ ସଚେତନ ହେଇପାରିଲୁନି। ଆଉ ଏଠି ତଳ ବାଲିଆପାଳ ଶୁଙ୍ଗମୁହ ବିଷ୍ଣୁପୁର ଇକଡ଼ପାଳ ନୂଆବାଲି ରସଲପୁର ପୁରା ପାଣି ଘେରରେ ଅଛନ୍ତି। ଆଉ ଏଇଠି ତ ଦେଖୁଛ ଯେମିତି ପାଣି, ଏଇଠି ତ ଦେଖୁଛ ଯେମିତି ପାଣି, ଆହୁରି ତଳକୁ ଗଲେ ଆହୁରି ବେଶୀ ପାଣି ପଡ଼ିବ, ବହୁତ ଘରେ ବି ପାଣି ଘେରରେ ଅଛନ୍ତି। କାହିଁକି ନା ଆଗ ଥର ପ୍ରଶାସନ ଡିକ୍ଲିୟର କରିଥିଲା, ଏ ବର୍ଷ ପ୍ରଶାସନ ଏଥର ବନ୍ୟାରେ କିଛି ବି ଡିକ୍ଲିୟର କଲାନି ଯାହାକି ଆମେ ଜାଣିପାରିଲୁ ନାହିଁ। ସବୁ ଚାଷ ଜମି ତଳା ମାରା ବିଲରେ ଥିଲା ସେଗୁଡ଼ା ବି ରାତି ରାତ ଭାସିଗଲା, ଆଉ କ'ଣ କରିବୁ? ପ୍ରଶାସନ ଏମିତି ତରବରିଆ କାମ କଲେ ଆମେ କ'ଣ କରିବୁ? ଆଉ ଏଠି ସ୍ଥାୟୀ ପୁଲ ପାଇଁ ଆମେ ବହୁତ ଥର କହିସାରିଲୁଣି, ବି କମ୍ପ୍ଲେନ୍ ଦେଇସାରିଲୁଣି, ପ୍ରତ୍ୟେକ ବର୍ଷ ଆପଣମାନେ ଆସୁଛନ୍ତି, ୟାର କିଛି ସମାଧାନ ଆମେ ଦେଖିବାକୁ ପାଉନୁ। ନିଶ୍ଚିତ ଏବେ ପୂର୍ବ ବାରମ୍ବାର ଦାବି ପରେ ଯୋଉ ଏଇଭଳି ତଳିଆ ଅଞ୍ଚଳ ଯିବା ଆସିବା ପାଇଁ ପୋଲ ଦାବି ହେଇଛି, ଏବଂ ପ୍ରତ୍ୟେକ ଥର ଯଦି ସୁବର୍ଣ୍ଣରେଖାର ବନ୍ୟା ଆସିବ ଏ ପାଞ୍ଚଟି ପଞ୍ଚାୟତ ପାଣି ଘରେ ରହିବ, ଅର୍ଥାତ୍ ବୁଡ଼ି ଯାଇଥାଏ। ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ଏଇଭଳି ଅବସ୍ଥା ପ୍ରତ୍ୟେକ ବନ୍ୟାରେ 13ଟା ଗାଁ ପୁରା ବୁଡ଼ିକି ଅଛି, ତାଙ୍କ ଘର ଭିତରକୁ ପୁରା ପାଣି ପଶିଗଲାଣି। ଏଇପଟେ ଆମର ତଳବାଲିଆପାଳ ଶୁଙ୍ଗମୁହ ସେପଟେ ବିଷ୍ଣୁପୁର ପଞ୍ଚାୟତ ଟୋଟାଲ, ତେଣୁ ଏଠି ସାର୍ RD ଡିପାର୍ଟମେଣ୍ଟ ଆମର ଜଳ ସାର୍ ଡିଭିଜନରେ ଏଠି ଗୋଟେ ପୁଲ ହବାର ଥିଲା, ତେଣୁ ଏଇଟା ପ୍ଲାନ ଯାଇଛି କିଛି ଯାଇଛି, ପୁଲ ଏମିତି 4 ବର୍ଷ 5 ବର୍ଷ ହେଲା ଆମେ କହୁଛନ୍ତି ଏଠି ପୁଲ ହବ, ଆଉ ଏଇ ରୁଟ୍ଟା ପୁରା ହାଇଟ୍ ହବ ବୋଲି କହୁଛନ୍ତି, ହବ ହବ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରୁନି, କିଛି ହେଇପାରୁନି। ଆଜ୍ଞା, ତେଣୁ ୟାର ଟିକେ ଭିତ ପ୍ରକାର କରିବା ପାଇଁ ଆମେ ରାଜ୍ୟ ସରକାରକୁ ଆବେଦନ କରୁଛୁ। ଆଉ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଆମେ ଜଣେ ମଧ୍ୟ ଯେ ମଉସା ଅଛନ୍ତି, ସେ ମଧ୍ୟ ପାଣି ହେବା ପାଇଁ ଯାଉଛନ୍ତି ସାଇକେଲ ଯୋଗେ, ସେ ଫେରି ଆସିଥିଲେ ଆଜ୍ଞା ସକାଳୁ ଘରୁ ବାହାରି ଆସିଥିଲେ, ଯିବା ବେଳକୁ ଯିବା ବେଳେ ବିପଦପୂର୍ଣ୍ଣ ଭାବେ ଲୋକମାନେ ମଧ୍ୟ ପାରି ହେଉଛନ୍ତି, ଅପୂର୍ଣ୍ଣ ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ ସ୍ପିଡ୍ ବସ୍ ପ୍ରଶାସନ ପକ୍ଷରୁ କଣ ସବୁ ଏଠି ଏଠି ଆଗରୁ ଗୋଟେ ଲୋକ ଭାସିକି ମରିଥିଲା, ସେଇପାଇଁ ଆମେ ତ ଭୟଭୀତ ଭିତରେ ଯାଇପାରୁନୁ, ଆଉ ଭୟଭୀତ ଭାବରେ ଯାଇପାରୁନାହାନ୍ତି, କିନ୍ତୁ ସବୁଠୁ ବଡ କଥା ଯୋଉ ଭାବେ ପ୍ରଶାସନ ପକ୍ଷରୁ ଯୋଉ ସ୍ପିଡ୍ ବୋଟର ବ୍ୟବସ୍ଥା କରିବା କଥା ତାହା ମଧ୍ୟ ପହଞ୍ଚି ପାରିନାହିଁ। ଆପଣ ଦେଖିପାରୁଥିବେ ଲୋକମାନେ କୋଉଭଳି ଭାବେ ବିପଦ ସଙ୍କୁଳ ଅବସ୍ଥାରେ ରାସ୍ତା ପାରି ହେଉଛନ୍ତି, ପାଖାପାଖି ଗୋଟିଏ ମାନେ ଲୋକଙ୍କର କମରେ ପାଖାପାଖି 5 ଫୁଟର ପାଣି ମଧ୍ୟ ଯୋଉ କିଛି କିଛି ସ୍ଥାନରେ ରହିଛି ଅପୂର୍ବ। କିନ୍ତୁ ପାଣି ଘେରରେ ଲୋକେ ବର୍ତ୍ତମାନ ରହିବା ଆରମ୍ଭ ହୋଇଛି, କାରଣ ଧୀରେ ଧୀରେ ଜଳସ୍ତର ବଢୁଛି, ଜଳସ୍ତର ଆହୁରି ମଧ୍ୟ ବଢିପାରେ, ତେଣୁ କେଭଳି ଭାବେ ଶୁଖିଲା ଖାଦ୍ୟ ଗାଁ ଗୁଡ଼ିକରେ ପହଞ୍ଚାଯିବ, ବୋଟ୍ର ବ୍ୟବସ୍ଥା କରାଯିବ, ଏନେଇ ପ୍ରଶାସନ ଏପର୍ଯ୍ୟନ୍ତ ଦୃଷ୍ଟି ନ ଦେବାର ଅର୍ଥ କ'ଣ? ଯେ ଖାମଖିଆଲ ଯେତିକି ପରିମାଣ ଗୁରୁତ୍ୱର ସହିତ ନେବା କଥା ସ୍ଥିତିକୁ ସେତିକି ଗୁରୁତ୍ୱର ସହିତ ପ୍ରଶାସନ ନେଇନି ଏବଂ ପ୍ରିପେୟାର ହେଇନି ପ୍ରଶାସନ ନିଜେ ମଧ୍ୟ। ଦେଖନ୍ତୁ ଅପୂର୍ବ, ଯୋଉଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ପୂର୍ବ ବନ୍ୟା କଥା କହିବା, ଯେତେବେଳେ ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା ଆସିଥିଲା ପ୍ରଶାସନ ଆଲର୍ଟ କରିଥିଲା, କିନ୍ତୁ ଆଜି ଯେଉଁ ବନ୍ୟା ଆସିଛି ଏ ବାବଦରେ ଗ୍ରାମବାସୀଙ୍କୁ କୌଣସି ପ୍ରକାର ପ୍ରଶାସନ ସୂଚନା ଦେଇନାହିଁ, ଯାହାଫଳରେ ଲୋକମାନେ ଏଇସବୁ ଅସୁବିଧାରେ ହେଉଛନ୍ତି। ଲୋକମାନେ ଘରୁ ବାହାରି ଆସୁଛନ୍ତି, ଘରକୁ ଫେରିଲା ବେଳକୁ ରାସ୍ତା ଉପରେ ପାଣି, କୋଉଠି ନା କୋଉଠି ଆମେ କହିପାରିବା ଯେ ପ୍ରଶାସନ ଯେଭଳି ଭାବେ ତତ୍ପରତା ଦେଖାଇବା କଥା ସେଭଳି ଭାବେ ତତ୍ପରତା ଦେଖାଏ ନାହିଁ। ଲୋକେ ବର୍ତ୍ତମାନ ଜଳ ଘରେ ଥିବା ବେଳେ ଲୋକେ ଅଭିଯୋଗ କରୁଛନ୍ତି ଯେ ନା ତ ପ୍ରଶାସନ ତରଫରୁ କୌଣସି ସତର୍କ ସୂଚନା ଜାରି କରାଯାଇଥିଲା, ନା ତ ସେମାନଙ୍କର ଯାତାୟାତ ପାଇଁ ଜୀବନ ଜୀବିକା ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି ଗୋପବନ୍ଧୁ, ଏ ନେଇ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଅର୍ଗସ ଅପଡେଟ୍, ବ୍ରେକ୍ର ସମୟ। ବ୍ରେକ୍ଫାଷ୍ଟ ସ୍ୱାଗତ। ରାଜ୍ୟରେ କମୁଛି ପଜିଟିଭଙ୍କ ସଂଖ୍ୟା କିନ୍ତୁ କମୁନି ମୃତ୍ୟୁ, ପୁଣି 67 ଜୀବନ ନେଲା ଭାଇରସ, ସେଥିରେ ଖୋର୍ଦ୍ଧାରୁ 12, ସୁନ୍ଦରଗଡ଼ରୁ 11 ଓ କଟକରୁ 10 ଜଣ ମୃତକର ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6033ରେ ପହଞ୍ଚିଛି। ସେଭଳି ରାଜ୍ୟରେ 24 ଘଣ୍ଟାରେ 1032 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 237, କଟକରୁ 154, ଜଗତସିଂହପୁରରୁ 82, ଅନୁଗୁଳରୁ 48 ନୂଆ କେସ୍ ସାମ୍ନାକୁ ଆସିଛି। ଦିବ୍ୟଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦିବ୍ୟ, ଗୋଟେପଟେ ପଜିଟିଭ୍ ସଂଖ୍ୟା ତ ଲଗାତାର ଭାବେ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା ତ କମିବାର ନାଁ ନେଉନି, ଗତକାଲି 68, ଆଜି ପୁଣି 67ଙ୍କର ଜୀବନ ନେଇଛି 24 ଘଣ୍ଟାରେ ମହାମାରୀ କରୋନା। ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଆଜି ଗୋଟିଏ ବଡ଼ ଆଚିଭମେଣ୍ଟ ରାଜ୍ୟ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପାଖାପାଖି 102 ଦିନ ପରେ 1000 ପାଖାପାଖି ସଂକ୍ରମଣ ସଂଖ୍ୟା ପହଞ୍ଚିଛି। ନିହାତି ଭାବରେ ଯେଉଁ ସଂଘର୍ଷ ଥିଲା 3 ମାସ ଧରି ସାରା ରାଜ୍ୟବାସୀ ଲଢେଇ କରୁଥିଲେ କୋରୋନା ସହିତ, ସେଥିରେ ଗୋଟେ ବଡ଼ ସଫଳତା ମିଳିଛି। କିନ୍ତୁ 2ଟି ଜିଲ୍ଲା ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱର ଏଠି ତ ଅଧିକ ରହିଛି, ତା ଅପେକ୍ଷା ପୁରୀ ଏବଂ ଅନ୍ୟପଟେ ଦେଖିବେ ଜଗତସିଂହପୁର, ଏଠି ମଧ୍ୟ ସଂକ୍ରମଣ ସଂଖ୍ୟା ସମାନ ଅନୁପାତରେ ରହୁଛି। ତ ଏଇ ଯୋଉ 2 କଟକ ଖୋର୍ଦ୍ଧା ତା ସହିତ ପୁରୀ ଏବଂ ଜଗତସିଂହପୁର, ଆକୁ
नियंत्रण करने सरकार सब रणनीति बर्तमान फेल मारी एटी किभली नुआ स्ट्राटेजी सहित यही जगार संक्रमण कमा जाए पार से दिग्वे सरकार को विशेषज्ञ सहित आलोचना करार आवश्यक रही है। आप जानते पर दिन देखिए जो मीटिंग बसला दस टी राज्य सहित केन्द्र स्वास्थ्य मंत्रालय जो मीटिंग नौला से संपूर्ण भाव में दस राज्य संपूर्ण उद्योग प्रकाश कराई कहुई आप किभली मुकाबला कर तार रिपोर्ट दिंतु और क्यों क्यों स्तर में आप मुकाबला कर लोक सक्षम कराइए सविस्तर रिपोर्ट मांगते हैं जहां सूचना रही है। आज राज्य स्वास्थ्य विभाग पक्ष केन्द्र स्वास्थ्य मंत्रालय को एक सविस्तृत रिपोर्ट प्रदान कर किभली राज्य में कोरोना मुकाबला करा कि ट्रिटमेंट दिखाई एसबू संपर्कित गोटे सविस्तृत रिपोर्ट दिजाव आ गोटे कथ जो कथ कहते मृत्यु संख्या निहत भाव में उद्वेगन रही है नहीं केन्द्र स्वास्थ्य मंत्रालय पक्ष उद्वेग प्रकाश कराई कारण जिते संक्रमण संख्या कम रही से कहीं मृत्यु होती जदिव स्वास्थ्य विभाग कहते डेथ अडिट हो नाला डेथ अडिट बाकी थी बर्तमान मृत्यु संख्या बढ़ुची तेज स्वास्थ्य विभाग पक्ष आउ गोटे कथ कहु पंदर दिन अति कम लगे कि जो डेथ अडिट रिपोर्ट को शेष करने तेज पंदर दिन भितर जो डेथ अडिट रिपोर्ट केमी बकेया अच्छी जहाँ शेष कर तार स्पष्टीकरण आवश्यक रही है। हाईकोर्ट रे केस चल रहा हाईकोर्ट राज्य सरकार तागिद करते पक्ष रखे कि हाईकोर्ट राज्य सरकार जो पक्ष रखिले से हाईकोर्ट संतुष्टि प्रकाश कर ना जहाँ वर्तमान केस रही हाईकोर्ट पुणी थे राज्य सरकार को सानी रिपोर्ट मांगी आपंकर प्रकृत डेथ के जिलावारी डेथ के तार रिपोर्ट देखा सरकार जो समग्र राज्य तालिका देते हाईकोर्ट असंतोष प्रकाश करती भाव में जो डेथ को लेकर सरकार कौन ना कौन व्याकुट में अच्छा से सरकार किभली रिकवर करेंगे और किभली जो डेथ कम सहित बर्तमान भुवनेश्वर देखिए सक्रिय मामला अधिक रोचे और धीरे धीरे जो सक्रिय मामला बढ़िया निहत भाव में कौन ना कौन राज्यवासियों पर गोटे नुआ चिंतार कारण पलट कारण जब भुवनेश्वर में बेड अकुपेन्सी बढ़ी ताहले जदि बाहर जो जिलारू आसंत संक्रमित असुविधा हेबो एवं जेहेतु सरकार बर्तमान समस्त कोविड हॉस्पिटल बंद कर सारी केवल राज्य में दुईट कोविड हॉस्पिटल चली गोटे सम हॉस्पिटल आ गोटे आदित्य आदित्य अर्चन हॉस्पिटल ये दुईट हॉस्पिटल छाड़े बाकी समस्त कोविड हॉस्पिटल को रास्ता बंद कर सारी तो निहत जदि सक्रिय संक्रमित संख्या बढ़ुची ताहले एमानकु ट्रीटमेंट करिया पई केउ ना केउ सरकार पई गोटे काठिकर पास हेबो। ओके बहुत बहुत धन्यवाद दिव्यज्योति महांती प्रतिनिधि अपडेट देउथले जे 24 घंटा राज्य में 1032 पॉजिटिव चिन्हट होती सेपटे मृत्यु संख्या किंतु थमार ना ने 67 मृत्यु गत 24 घंटे होता नहीं रिपोर्ट सामना को आसी बहुत धन्यवाद हम प्रतिनिधि दिव्यज्योति महांती ने पूरा अपडेट देते आज राजधानी भुवनेश्वर कटक और पुरी में कोहल हो कटका एणिकी राति 8 पर्यंत दुकान खोला रहा बेले सिनेमा हॉल बार रेस्टोरेंट और मॉल खोल को अनुमति मिली तेरे राति 8 सका 6 जाए नाइट कर्फ्यू लागू हो सरकार पक्ष जारी होता नुआ गाइडलाइन रे किछि जिनिस उपरे कटकणा कोहल हो 50% क्षमता को नहीं रेस्टोरेंट बार खोली पार और खोल को 50% दर्शक क्षमता को नहीं खोली पार समुद्रकूल बीच पार्क खोला रखा अनुमति मिलता बेले गाइडलाइन मानवे पर्यटक से सीमित संख्यक ग्राहकों को नहीं राज्यर समस्त मल खोली पार अनेपक रास्ता कड़े दुकान में बस खाई लोके जीवन जीविका समन्वय रखी राज्य सरकार कटका को कोहल कर स्वप्नाराणी आम प्रतिनिधि सीधास्थ नहीं चलु अधिक सूचना राजधानी अच्छा स्वप्नाराणी जेमी भाव सूचना मिलता जे कटका को कोहल कर राज्य सरकार तरफ गत काली गाइडलाइन जारी करा अनुसार राजधानी आज पूर्व दिन अपेक्षा चलचंचल जो भाई चित्र आम देखा राजधानी सका भी आपको चित्र देखाई जे राजधानी ये हूँ तमाम दृश्य जो गोटे पटे मॉल खोली आज सका दृश्य हूँ विभिन्न मॉल मध्य खोली आज सका सका कर्मचारी मैंने आसिकी निजर दायित्व बहन करते सका लोक मानड़ रही ग्राहक मानकर कि कौली भाव से सामाजिक दूरता को मानिकी सका सका समस्ते आसते आउ गोटे पटे जब दृश्य देखी आपको जो कथ आसाजे जो उठा दोकानी रही जदि कथ कहे भुवनेश्वर प्राय राजधानी समस्ते बाहर छिड़ा हो खाइबा ये गोटे प्रकार समस्त अभ्यास कहीं समस्त व्यस्तबहुल जीवन भितर समस्त कौटिना कौट टे फांका पाइले निजर काम सारे निजर खाद्य नापी पसंद करती तेणु ये हूँ दृश्य जो चलचंचल राजधानी रही उठा दोकानी दहबरा कथा कहतु विभिन्न प्रकार दोकानी आज खोली जो लोक मैंने बसिक खाई जो पार्सल व्यवस्था थी ताकि राज्य सरकार कटका को कोहल कर
नृत्य पटे बस चलाचल कथा कहतु बा विभिन्न जो रही राजधानी जो भी कटक लग रही जे विभिन्न प्रकार लोक मानर कटक बसिकी खाईपरिवे ना मल बंद था पार्क बंद था कि आज राजधानी पूरा दृश्य आम देखलु पार्क खोली सका सका लोक मैंने पार्क जाइर शारीरिक व्यायाम करने विभिन्न प्रकार मल खोली जो लोक मैंने धीरे धीरे बर्तमान गहली देखापी मिलला कहीं अढ़ई मस व्यवधान था अढ़ई मस लोक मैंने घरे रही सपिंग मल जापार ना पूरा अनलाइन डिपेंड था आज सकाल ये हूँ दृश्य जो धीरे धीरे मल खोली मल कर्तृपक्ष ए उक्ति प्रतिक्रिया जो करोना गाइडलाइन रही राज्य सरकार जो गाइडलाइन अपूर्व देते सामाजिक दूरता एवं मास्क परिधान एवं डिस्टेंस मेंटेन को तीनोटी जिनस को पालन करने सहित जो मैंने आसबे मॉल को सेमानकर दुईटी कोविड टीका नहीं थी प्रमाणपत्र प्रमाणपत्र आवश्यक तो गाइडलाइन अनुसार आज थोड़ा राज्यर राजधानी रे मॉल खोली चित्र आसे पहुंचुची लोके कोविड कटकणा को मानिबा सहित राज्य सरकार को समस्त गाइडलाइन को पालन करुछन बहुत बहुत धन्यवाद स्वप्नांजलि हम प्रतिनिधि एने पूरा अपडेट देउथले समय सरी अर्गस्ट अपडेट को ये रखुचु मत विदाय दिंतु नमस्कार।